Hey friends, good morning. Jai Jagannath, Jai Madhurani. Hope you all are doing good. So happy Diwali to all of you guys. So we have a Thakur Mahinga full of Shodoji. Love you, Thakur Mahinga Jiva. Happy Diwali Koi Doji. Namah Puja. So Chalan to Puja Jiva. So again, happy Diwali to all of you guys. So Ajiramo Otide. ତ ଦେଖିବା ଏଇଟା କେତେ ଦିନ ମାନେ ସରି କେତେ ସମାଜିକ ରହୁଛି ମୁଁ ୟାକୁ ପିନ୍ଧିକି ରହୁଛି କି ମୁଁ ମୋ ନିଜ ଡ୍ରେସ୍ ଟି ସାର୍ଟ ଆଉ ସର୍ଟ ବଗେରା ପ୍ୟାଣ୍ଟ ବଗେରା ପିନ୍ଧି ଦେଉଛି ତ ଏଇଟା ଭିଡ଼ିଓରେ ଆଗକୁ ଭଲେ ଜଣାପଡ଼ିବ ତ ଚାଲନ୍ତୁ ନାମା ହାପି ଦିବାଲି ତ ଠାକୁର ଘର ଏବେ ବନ୍ଦ ହେବ ମୁଁ ଦେଖେଇ ପାରିଲିନି ଆଉ ଆମର ଏଠି ଟେଷ୍ଟି ବାଲା ଚା ପୁରା ରେଡ଼ି ଯେଉଁଟାକି ଆମେ ପିଇନୁ ଏବେ ପିଇବା ପୂଜା ଚାଲିଥିଲା ସୋ ଆଜିର ୱେଦର ମୁଁ କହିଦେଉଛି କିଛି ନାହିଁ ବାଣ ଫୁଟେଇଲା ଲାୟକ ଅଛି ବି ଦିୱାଲି ଭଲ କଥା ତୁଙ୍ଗୁଲୁ ନାହିଁ କାଲି ଏମିତି ତୁଙ୍ଗୁଲୁ ବି ଦେଖାଯାଉନି ତୁଙ୍ଗୁଲୁ କୁଆଡ଼େ ପଳାଉଛି ସକାଳୁ ସକାଳୁ ହଉ ତ ଦେଖିଲେ ତ ଆଜିର ୱେଦର ତ ଚାଲନ୍ତୁ ଏବେ ଚା ପିଇବା ଚାଲନ୍ତୁ ତ ମୁଁ ମୋ ନିଜ ଡ୍ରେସ୍କୁ ପଳାଇ ଆଇଲି ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ୱିଥ୍ ଚା ଆଣ୍ଡ ବିସ୍କୁଟ ବିସ୍କୁଟ ମେହେନ୍ଦୀ ଲଗେଇ ଦେଇଥିଲି ମାମା ଯୋଉଟା କି 10 ମିନିଟ ଭିତରେ ତାଙ୍କୁ ଧୋଇଦେଲେ ବନଉଛନ୍ତି ଭୋଗ ଦିଆ ହବ ଠାକୁରଙ୍କୁ ଭୋଗରେ କଣ ଅଛି ଖିଚୁଡ଼ି ଭଜା ଆଉ ଡାଲମା ଟାଇମ ମାତ୍ର ହେଇଛି ଆମର 12 ବାଜିଛି ବାବା ତାଙ୍କର ସବୁ ରେଡ଼ି କରି ଆରମ୍ଭ କରିସାରିଲେଣି ପୂଜା ଜିନିଷ ବି ଖୋଲି ନେଲେ ଏଠୁ ଆଉଥରେ ବନାଙ୍କୁ ହଁ ଏବେ ଆମର ତୁଙ୍ଗୁଲୁ ପାଇଁ ଯାଉଛି ଖାଇବା ଦେନ୍ ଆମେ ଏଠି ବସି ଖାଇବା ଖିଚୁଡ଼ି ଡାଲମା ଆଉ ଭଜା ସିମ୍ପଲ ଖାଦ୍ୟ ଭେଜ୍ ଖାଦ୍ୟ ଆଉ ସବୁଠୁ କ'ଣ ସ୍ୱାସ୍ତିକ ଖାଦ୍ୟ ଏ ଛୁଆ ଭାତ ନେଇକି ଗଲା ମାନେ ଖିଚୁଡ଼ି ନେଇକି ଗଲା ଖାଇବନି ବୋଲି ଆକ୍ଚୁଆଲି ମୁଁ ବି ଖାଇବିନି ଏତେ ମାମା ଦେଇଦେଲେ ଆମକୁ ନଡ଼ିଆ ପାଣି ବାହାରି କରାହଉଛି ନଡ଼ିଆ ଫୁଟା ହେଇକି ପିଠା ଛଣା ହଉଛି ଆଉ ରଖା ହଉଛି ଗୋଟେ ଦିଅ ବଡ଼ ହଁ କ୍ରଞ୍ଚି ହଁ ଠିକ ମାମା ଜାଣିଛନ୍ତି ଫ୍ରେଣ୍ଡ ସେ ଛୁଆଟା ଏଇନା ବନଉଛି ପିଠା ମାନେ ବନେଇବା ଶିଖୁଛି ଆଉ ଶିଖୁ ଶିଖୁ ବହୁତ ଭଲ ପିଠା ବନଉଛି ଆଉ ଏରା ସବୁ ମାମା ବନେଇଛନ୍ତି ଏରା ଦେଖନି ଏଇ ଦିଟା ତୋର ଆଉ ସେ ଦିଟା ହଉ ଏଟା ମାମାର ଏଇ ଦିଟା ଦୁଇର ଏଇ ବ୍ଲଗ୍ଟାକୁ ନା ମୁଁ ଏଇଠି ରଖୁଛି ବିକଜ୍ ମୋ ଫୋନ୍ରେ ଆଉ ଏତେ ଷ୍ଟୋରେଜ୍ ନାହିଁ ଏଡ଼ିଟ୍ କରିବାକୁ ପ୍ରୋବ୍ଲେମ୍ ହେଉଛି ଆଉ Part-2 ବ୍ଲଗ୍ ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟା ଅଭିୟସ୍ଲି ଆପଣଙ୍କୁ ଦୀପାବଳି ପରଦିନ ହିଁ ମିଳିବ ତା ପୂର୍ବରୁ କେବେ ମିଳିପାରିବନି ଦେନ୍ Part-2 ବ୍ଲଗ୍ଟା ବି ତାପରେ ହିଁ ମିଳିବ ଆଉ ଏବେ ତ ହେଇଛି ଟାଇମ୍ ଆପଣ ଦେଖିପାରୁଥିବେ ଟାଇମ୍ ଜମା ରହିନା 2:30 ହେଇଛି ତ ଆମେ ବହୁତ ସାରା ମସ୍ତି କରିବୁ ଭାବିଛୁ ଯଦି ବର୍ଷା ଉଠେଇଛି ଯଦି ବର୍ଷା ନହେଲା ବହୁତ ସାରା ମସ୍ତି କରିବୁ ତ ତା ବ୍ଲଗ୍ ଆପଣଙ୍କୁ ମିଳିଯିବ Part-2ରେ ତ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହୁଚ୍ ଇଜ୍ BFF ସିଷ୍ଟର୍ସ ଅଫିସିଆଲ୍ ସୋ ଲଭ୍ ୟୁ ବାଏ ଗାଇଜ୍ ହାପି ଦିୱାଲି ଜୟ ଜଗନ୍ନାଥ ଜୟ ମାତାରାଣୀ